ଏ ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ? ଆପଣଙ୍କ ଭଳିଆ ୟଙ୍ଗ ମ୍ୟାନ୍ ସେ ବାଜେ କଥାଟା କାହିଁ ଧରୁଛନ୍ତି? ସେ ଅର୍ଚ୍ଚନା ମର୍ଚ୍ଚନା ଏସବୁ ଗୁଡ଼ାକ ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ। ହଁ, କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି, ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି, ଆଉ ଆଉ ହଁ ବାଲେଶ୍ୱର କାହା ନାଁ ବାହାରୁଥିବ ମୋ ଭାଇ, ମୋ ପାଖରେ ଖବର ନାହିଁ। ଆଉ କାହାର ନାଁ କିଏ ବାହାର ବାହାର କରୁଛି, କେଉଁଠୁ ଆସୁଛି ସୋର୍ସଟା, ସମୟ କହିବ, କାଳ କହିବ। ଆଉ ଗୋଟେ ଝିଅଟାକୁ ନେଇକି ଏତେ କଥା କ'ଣ? ଏଇଟା ଗୋଟେ କାହାର ଫଟୋ ଛବି କାହାର ବାହାରୁଛି ମଳିନ ହେଉଛି, ସମୟ କହିବ। ପରା କହିଲି ଯେ ଆପଣ ତ ୟଙ୍ଗ ମ୍ୟାନ୍, ସବୁ ଜାଣିବେ ଆପଣ ବି। ହଁ, କାହାର କାହାର ସମ୍ପୃକ୍ତି ଅଛି ନୁଛି ମୁଁ କହିପାରିବିନି। ଏଇ ତ କ'ଣ କେ ବି ସିଂ ଦେଓ, କନକ ବର୍ଦ୍ଧନ ସିଂ ଦେଓ ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିର ବି କାହାର କାହାର ନାମ ଆସୁଛି।